ଦୁର୍ବଳ ହେଉଛି ବୋଲଗଡ଼ ବିଜେଡ଼ି। ବିଜେଡ଼ିର କଂଗ୍ରେସ ପ୍ରେମ। କଂଗ୍ରେସ ନେତା ଓ କର୍ମୀ ବିଜେଡ଼ି ପାଇଁ ସାଜିପାରନ୍ତି ବିପଦ। କମୁଛି ବିଧାୟକ ରାଜ ସାହୁଙ୍କର ଲୋକପ୍ରିୟତା। ବିଜେଡ଼ି ବିଜେଡ଼ିର ଖଣ୍ଡଯୁଦ୍ଧ। ବିଜେଡ଼ି ପାଇଁ ଅତିଲୋଭ ସର୍ବନାଶର କାରଣ ହୋଇପାରେ। କ'ଣ 2024 ନିର୍ବାଚନର ଫଳାଫଳ ବିଜେଡ଼ି ସପକ୍ଷରେ ଯିବ କି? ବୋଲଗଡ଼ ବିଜେଡ଼ି ହାତରୁ ଖସିଯିବ କି ସିଟ୍? ଏ ସମସ୍ତ ତଥ୍ୟ ଜାଣିବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ବୋଲଗଡ଼ ବେଗୁନିଆ କଂଗ୍ରେସର ଗଡ଼ ଭାବରେ ସାରା ଓଡ଼ିଶାରେ ସୁପରିଚିତ। ଏହିଠାରୁ ପ୍ରତିଦ୍ୱନ୍ଦ୍ୱିତା କରି ଦିନେ ଜାନକୀ ବଲ୍ଲଭ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇପାରିଥିଲେ। 2009 ମସିହାରେ ପ୍ରଶାନ୍ତ ନନ୍ଦ, 2014 ମସିହାରେ ପ୍ରଶାନ୍ତ ଜଗଦେବଙ୍କର ଜନହିତକର କାର୍ଯ୍ୟ ତଥା ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ନିର୍ମଳ ଚରିତ୍ର ବିଜୁ ଜନତା ଦଳକୁ ବେଶ୍ ସଫଳତା ଆଣିଦେଇଥିଲା। 2014 ନିର୍ବାଚନ ପ୍ରଶାନ୍ତ ଜଗଦେବ ବିଜୟ ଲାଭ ପରେ 2019 ନିର୍ବାଚନରେ ପ୍ରଶାନ୍ତ ଜଗଦେବ ଚିଲିକାରୁ ନିର୍ବାଚନ ଲଢ଼ିବା ଓ ଖୋର୍ଦ୍ଧାର ପୂର୍ବତନ ବିଧାୟକ ରାଜେନ୍ଦ୍ର ସାହୁ ବୋଲଗଡ଼ରୁ ନିର୍ବାଚନ ଲଢ଼ିଥିଲେ। ବିପୁଳ ସଂଖ୍ୟାରେ ମଧ୍ୟ ବିଜୟ ଲାଭ କରିଥିଲେ ରାଜେନ୍ଦ୍ର ସାହୁ। ସବୁକିଛି ଠିକ୍ଠାକ୍ ଚାଲିଥିଲା, କିନ୍ତୁ ବିଜେଡ଼ି ପାଇଁ ଅତି ଲୋଭ ସର୍ବନାଶର କାରଣ ବନିବାକୁ ଲାଗିଲା। ହଠାତ୍ 2022 ମସିହା ପଞ୍ଚାୟତ ନିର୍ବାଚନ ସମୟରେ କଂଗ୍ରେସର 2019 ମସିହାରେ ପ୍ରାର୍ଥୀ ହୋଇଥିବା ପ୍ରଦୀପ ସାହୁ ବିଜେଡ଼ିରେ ଯୋଗ ଦେବା ଫଳରେ ବିଜେଡ଼ି ପଞ୍ଚାୟତ ନିର୍ବାଚନ ଜିତିଥିଲା ଏବଂ 2ଟି ଅଧ୍ୟକ୍ଷ ପଦକୁ ମଧ୍ୟ ହାତେଇ ଯାଇଥିଲା। ତଥାପି ପ୍ରଦୀପ ସାହୁଙ୍କର ସମର୍ଥିତ ପ୍ରାର୍ଥୀ ଅଧ୍ୟକ୍ଷ ହେବା ପରେ ରାଜେନ୍ଦ୍ର ସାହୁକୁ ଲାଗିଥିଲା ଜୋରଜାର ଝଟକା। ମନୋବଳ ଦୁର୍ବଳ ହୋଇଯାଇଥିଲା ଏବଂ ରାଜେନ୍ଦ୍ର ସାହୁ ସାମୂହିକ ରାଜନୀତିକୁ ଟିକେ ଦୁର୍ବଳ କରିଦେଇଥିଲା। ଗତ 2019 ନିର୍ବାଚନରେ ରାଜେନ୍ଦ୍ର ସାହୁ ଓ ପ୍ରଦୀପ ସାହୁଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ ହୋଇଥିଲା। ପ୍ରଦୀପ ସାହୁ, ଯିଏକି ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଅତି ପ୍ରିୟ ଏବଂ ତାଙ୍କ ପରିବାରର ଜଣେ ସଦସ୍ୟ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ 2019 ମସିହାରେ ପାଖାପାଖି 54,000 ଭୋଟ ପାଇଥିଲେ। ରାଜ ସାହୁ ବେଗୁନିଆର ବିଧାୟକ ହୋଇଥିଲେ ମଧ୍ୟ ତାଙ୍କର ବେଗୁନିଆ ପ୍ରତି ଆନ୍ତରିକତାର ଅଭାବ ରହିଛି। କାରଣ କ'ଣ ସମସ୍ତ ବିଜେଡ଼ି କର୍ମୀମାନେ ଖୋଜୁଛନ୍ତି। ସେ ବୋଲଗଡ଼ ବେଗୁନିଆର ବିକାଶମୂଳକ କାର୍ଯ୍ୟ, କର୍ମୀ ସମ୍ମିଳନୀ, ପଦଯାତ୍ରା, କର୍ମୀଙ୍କ ସମସ୍ୟାଠାରୁ ବହୁତ ଦୂରରେ। ତେଣୁ ଲୋକମାନଙ୍କର ଆକ୍ରୋଶର ଶିକାର ହେବାର ଯଥେଷ୍ଟ ସମ୍ଭାବନା ରହିଛି। ସେପଟେ ପ୍ରଦୀପ ସାହୁଙ୍କ ସମର୍ଥିତ ପ୍ରାର୍ଥୀ ବ୍ଲକ ଚେୟାରମ୍ୟାନ୍ ହେବା ପରେ ଲୋକଙ୍କ ସମସ୍ୟାକୁ ତୃଣମୂଳ ସ୍ତରରୁ ପ୍ରଦୀପ ସାହୁ ବୁଝିବାରେ ଲାଗିଛନ୍ତି ଏବଂ ସମସ୍ୟାର ସମାଧାନ ମଧ୍ୟ ଯାଇ କରୁଛନ୍ତି। ଲାଗୁଛି ବିଜେଡ଼ି 2024 ମସିହାରେ ପ୍ରଦୀପଙ୍କ ଉପରେ ଭରସା କରିବ। କିନ୍ତୁ ବୋଲଗଡ଼ ବେଗୁନିଆ ପାଇଁ ଆଶାୟୀ ପ୍ରାର୍ଥୀଙ୍କ ଲମ୍ବା ଲିଷ୍ଟ ରହିଛି। ଏଥିରେ ପ୍ରଥମ ସ୍ଥାନରେ ରହିଛନ୍ତି ବର୍ତ୍ତମାନର ବିଧାୟକ ରାଜେନ୍ଦ୍ର ସାହୁ, ଦ୍ୱିତୀୟରେ କଂଗ୍ରେସର ପ୍ରାର୍ଥୀ ଏବଂ ବିଜେଡ଼ିର ବର୍ତ୍ତମାନ ଦଳୀୟ କର୍ମୀ ପ୍ରଦୀପ ସାହୁ, ଖୋର୍ଦ୍ଧାର ପୂର୍ବତନ ବିଧାୟକ ବିଭୂତି ବଳବନ୍ତ ରାୟ, ଚିଲିକାର ବର୍ତ୍ତମାନର ବିଧାୟକ ଏବଂ ବୋଲଗଡ଼ ବେଗୁନିଆର ପୂର୍ବତନ ବିଧାୟକ ପ୍ରଶାନ୍ତ ଜଗଦେବ। ଯେଉଁଭଳି ଭାବରେ ଚିଲିକାରେ ଲୋକମାନେ ତାଙ୍କୁ ପ୍ରତ୍ୟାଖ୍ୟାନ କଲେ ଏବଂ ବର୍ତ୍ତମାନ ସେ ତାଙ୍କର ହୋମ୍ ଗ୍ରାଉଣ୍ଡରେ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ କରିଛନ୍ତି ଏବଂ ତାଙ୍କର ଲୋକପ୍ରିୟତା ସର୍ବାଧିକ ରହିଛି। କୈଳାସ ପାତ୍ର, ନାରୀ ନେତ୍ରୀ ମୀରା ପରିଡ଼ା, ଭବାନୀ ଶଙ୍କର ଜଗଦେବ ପ୍ରାର୍ଥୀ ପାଇଁ ମନ ବଳାଇଛନ୍ତି। ଏ ସମସ୍ତ ପ୍ରାର୍ଥୀମାନଙ୍କ ମଧ୍ୟରୁ ଭବାନୀ ଶଙ୍କର ଜଗଦେବ ଆଗୁଆ ରହିବା ଜଣାପଡ଼ୁଛି, କାହିଁକି ନା ସାଙ୍ଗଠନିକ ସମ୍ପାଦକ ବବି ଦାସଙ୍କର ସେ ହେଉଛନ୍ତି ମାମୁଁ। ଦେଖିବାର କଥା 2024 ପାଇଁ ନବୀନ ପଟ୍ଟନାୟକ ବୋଲଗଡ଼ ବେଗୁନିଆକୁ କାହା ଉପରେ ଆଶା ପ୍ରକଟ କରୁଛନ୍ତି, ନା ପୁଣି ରାଜେନ୍ଦ୍ର ସାହୁକୁ ସେଠାରୁ ଟିକେଟ୍ ଦେଇ ନିର୍ବାଚନ ଲଢ଼ିବା ପାଇଁ ମନ ବଳାଇବେ? ଯଦି ଏପରି ହୁଏ, ଟିକେଟ୍ ଆଶାରେ ବିଜୁ ଜନତା ଦଳରେ ମିଶିଥିବା ପ୍ରଦୀପ ସାହୁ ନିଶ୍ଚିତ ଭାବରେ ବିଭୀଷଣର ଭୂମିକା ଗ୍ରହଣ କରିବେ ଏବଂ ସେଠାରେ ବିଜେଡ଼ି ନିଶ୍ଚିତ ଭାବରେ ହାରିବ ଏବଂ ବିଜେଡ଼ି ହାତରୁ ସିଟ୍ଟି ପଳାଇଯିବ। ତେଣୁ 2024 ନିର୍ବାଚନକୁ ଯଥେଷ୍ଟ ସମୟ ରହିଛି। ଏବେଠାରୁ ବୋଲଗଡ଼ ବେଗୁନିଆର ସମସ୍ତ କର୍ମୀ, ବରିଷ୍ଠ କର୍ମୀ, ନେତୃବୃନ୍ଦ ଏବଂ ସ୍ଥାନୀୟ ବିଧାୟକ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରିବାର ଆବଶ୍ୟକତା ଆସିଛି। ନଚେତ୍ ହାତରୁ ଚାଲିଗଲା ପରେ ଭାବିଲା ବେଳେ ଆଉ କିଛି ନଥିବ। ତେଣୁ ବିଜେଡ଼ିର କଂଗ୍ରେସ ପ୍ରେମ ହୁଏତ 2024 ନିର୍ବାଚନରେ ବିଜେଡ଼ିକୁ ପରାଜୟ ଏବଂ କଂଗ୍ରେସକୁ ସଫଳତା ଆଣିଦେଇପାରେ। ଆଶା କରେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଏବଂ କମେଣ୍ଟ କରିବେ। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀରାମ।